ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ପ୍ରତିଟି ସକାଳ କାହାର ନା କାହାର ଭାଗ୍ୟରେ ମାନେ ଥାଏ, ତ ମୋ ଭାଗ୍ୟରେ ନଥାଏ, କାହିଁକିନା ମୁଁ ଟିକେ ବେଶୀ ଟାଇମ୍ ଶୋଇପଡ଼େ। ଆଉ କାଲି ଆକ୍ଚୁଆଲି କଥା ହେଉଛି, ମୁଁ ଆସିଲି ଲେଟ୍ରେ ଆସିଲି ଘରକୁ ଆଉ ଶୋଇପାରିଲିନି। ମୋବାଇଲ କେଞ୍ଚି କେଞ୍ଚିକା ଟାଇମ୍ ହେଇଗଲା। ଶୋଉ ଶୋଉ 5ଟା ପାଖାପାଖି ଶୋଇଥିବି, ବାସ୍ ଟିକେ ଲେଟ୍ ହେଇଗଲା। ଆଉ ତ ସେଥିପାଇଁ ବୋଧେ ମୁଁ ମାନେ ଲେଟ୍ରେ ଉଠିଲି ଆଉ ଆସିଲି ଟିକେ ବୁଲାବୁଲି କରିବାକୁ। ତ ଆପଣମାନେ ମୋ ସହ ଆଗକୁ ଏମିତି ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଯେମିତି ଜାଣିଥିବେ କି ମାନେ ଏଟା ସମର ସିଜନ୍ ଆସିଯାଉଛି, ତ ସମର ସିଜନ୍ରେ ପ୍ରାୟତଃ ଚାରିଆଡ଼େ ଖରା ଖରା ହିଁ ଖରା। ସକାଳ 8ଟା ବାଜିଗଲା ମାନେ ମାନେ ଖରା ହେଇଯାଏ। ତ ଅବିକା ସିଚୁଏସନ୍ ସେଇଆ ଦେଖିପାରୁଥିବେ, ଚାରିକଡ଼େ ଖାଲି ଖରା ହିଁ ଖରା, ଆଉ କିଛି ନାହିଁ। ଆଉ କ'ଣ ସମର ତ ଭାଇ, ଯାହା ହେଲେ ବି ସମର ସହିବାକୁ ପଡ଼ିବ ନା। ଖାଲି ଥୋଡ଼ି ନା ଆମେ କହିବା ଶୀତରେ ରହିବା, ସମର ବି ସହିବାକୁ ପଡ଼ିବ, ସବୁ କିଛି ସହିବାକୁ ପଡ଼ିବ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରାୟ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଛୋଟ ଘରୁ, ଗରିବ ପରିବାରରୁ ଗୋଟେ ପିଲାଟେ ଯେତେବେଳେ ଆସିକି କୌଣସି ନା କୌଣସି ଗାଁରେ ଭିଡ଼ିଓ ବନାଏ, ତ ଆପଣ ନିହାତି ଜାଣିଥିବେ ଯେଉଁମାନେ ବି ଫାଷ୍ଟ ୟୁଜର୍, ଯେମିତି ଫାଷ୍ଟ ୟୁଟ୍ୟୁବରେ ଆସିକି ଫାଷ୍ଟ ବ୍ଲଗ୍ ଛାଡ଼ୁଛନ୍ତି, ସେମାନେ କରୁଛନ୍ତି ଗାଁ ଭିତରେ କରୁଥିଲେ, ସେମାନେ ଜାଣିପାରୁଥିବେ। ଆଉ ସବୁବେଳେ ଗାଁରେ କରିହୁଏ ନା ଭିଡ଼ିଓ ଗୁଡ଼ା, ଯେମିତି ସମସ୍ତେ ଦେଖୁଛନ୍ତି ପାଗଳ ଫାଗଳ ହେଇଗଲା, କ'ଣ ହେଇଗଲା, ସବୁବେଳେ କ'ଣ ଗୋଟେ ମୋବାଇଲକି ଅନେଇକି ରହୁଛି। ତ ନିହାତି ମୋତେ ବାହାରେ ଆସିକି କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ବାଟରେ ଯାଉ ଯାଉ ଗୋଟେ କୂଅ ପଡ଼ିଲା। ଏଇ କୂଅଟା ବହୁତ ମାନେ ବାଧ୍ୟତା ଅମଳରୁ ଅଛି, ସେ ରାଜା ପ୍ରଜାମାନେ ଯେତେବେଳେ ଶାସନ ଚାଲିଥିଲା ସେ ଏ କୂଅ ଥିଲା। ଆଉ ଆସନ୍ତୁ ସେଇ କୂଅ ପାଖକୁ ଯିବା, ଦେଖିବା କେତେ କ'ଣ ପାଣି ଅଛି। ବାସ୍, କୂଅରେ ବେଶୀ ପାଣି ନାହିଁ, କୂଅରେ ପାଣି ଶୁଖିଗଲାଣି। କିଛି ଗଛ ଆଉ ଉଠିଛି, କିଛି ଡାଙ୍ଗ ଡୁଙ୍ଗା ଗଛ ଆଉ ଉଠିଛି, କମ୍ ପାଣି ଅଛି, ପାଣି ତ ଶୁଖିଗଲାଣି, ଖରା ଦିନ ନା ସବୁ ଶୁଖିଯିବ। ଏଇଟା ବି ବେଶୀ ବାଟ ନାହିଁ, ଏଠି ଝର ବାହାରୁନି, ଏଠି ମାନେ ପାଣି ବେଶୀ ଟାଇମ୍ ରହେ ନା, କେବଳ ବର୍ଷା ଦିନରେ ହିଁ ରହିଥାଏ, ଆଉ ଶୀତ ସମରରେ ଏଇ ଖରା ଦିନେ ଏଇଟା ରୁହେନି। ତ ଆସନ୍ତୁ ଆପଣମାନଙ୍କୁ ନେଇଯାଉଛି ଯେଉଁଠି ଆମେ ମସ୍ତି କରୁ, ଯେଉଁଠି ଖଟି କରୁ। ଅବଶ୍ୟ ସେଇ ଜାଗାରେ ତ ସେମିତି କିଛି ମାନେ ଭାଡ଼ିଆ ଫାଡ଼ିଆ ଟାଇପ୍ର କିଛି ନାହିଁ, କାହିଁକିନା ଏପଟେ ଲୋକ ବାକ କେହି ଆସୁନାହାନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚରଉଛନ୍ତି, ଯେମିତି ଆଗରୁ ଥିଲା। ଆଗରୁ ସେମିତି ଗୋଟେ ଭାଡ଼ିଆ ଟାଇପ୍ର ଥିଲା, ଆମେ ଆସିକି ବସା ବସି କରୁ, ଫସଲ ବନ୍ଧା ହୁଏ। ଏବେ ତ ସେମିତି କିଛି ହେଉନି। ଆସନ୍ତୁ ମୁଁ ନେଇକି ଦେଖାଉଛି ସେଇ ଜାଗାକୁ ଆପଣଙ୍କୁ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛେ। ପ୍ରାୟତଃ ଏଇନା ଚାରିଆଡ଼େ ସବୁ ଗଛପତ୍ର ସବୁ ମରିଗଲାଣି, ଖରାଦିନ ସବୁ ଗଛପତ୍ର ମରିକି ଝାଉଁଳି ଗଲାଣି। ଆମେ ଆସିଗଲେ ସେଇ ଜାଗାକୁ, ଦେଖିପାରୁଥିବେ ଏଇଟା ଗୋଟେ ଆମ୍ବ ତୋଟା। ଆମେ ସେଇ ଟାଇମ୍ରେ ଏଠି ହିଁ ମସ୍ତି କରୁ। ଆଉ ଏଠି ନା ସବୁ ଏଇ ଯେଉଁ ଦେଖିପାରୁଛନ୍ତି ସବୁ ଜାଗା ଅଛି, ଏଇ ଜାଗା ଗୁଡ଼ିକରେ ସବୁ ସେତେବେଳେ ଚାଷବାସ ହୁଏ, ପରିବା ଚାଷ ହୁଏ। ତ ଏବେ ଆଉ କିଛି ହେଉନି। ଆଉ ଏଠି ଆମ୍ବ ଫାମ୍ବ ସବୁ ଆମର ହୁଏ ଏଇ ଜାଗାରେ। ଏଇ ଆମ୍ବ, ଏଇ ଆମ୍ବଟା ପ୍ରାୟ ଟେଷ୍ଟି, ଦେଖିପାରୁଥିବେ ବଉଳ ଆସିଗଲାଣି, ଧୀରେ ଧୀରେ ବି ଆମ୍ବ ଆସିବ। ଚଣା ଟାଇପ୍ର, ଯେମିତି ଆମର ଚଣା ଟାଇପ୍ର ଆମ୍ବ ସବୁ ଧରିଲାଣି, ଧୀରେ ଧୀରେ ଆମ୍ବ ବି ଆସିବ। ଦୋଳ ପୂର୍ଣ୍ଣିମା ବି ପାଖଉଛି, ପାଖେଇ ପାଖେଇ ଆସୁଛି। ଆଉ ଦେଖିପାରୁଥିବେ ସେପଟେ କଇଁଆ ଗଛ ବି ଅଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସେଇ ଜାଗାରେ, ଆମ୍ବ ତୋଟାରେ। ତ ଆସନ୍ତୁ ଦେଖାଉଛି ଭିଉ ତାର। ଦେଖୁଥିବେ ଯେଉଁ ଭିଉ ସବୁ ଅଛି, ଏଗୁଡ଼ା ପୁରା ଶାନ୍ତଶିଷ୍ଟ ମାନେ ଜାଗା। ଏଠି ଆସିବ, ବସିବ, ମନକୁ ପୁରା ଆରାମ ଲାଗିବ। ଆଉ ଖାସ କରି ମୁଁ ଯେତେବେଳେ ସେ ଟାଇମ୍ର କଥା କହୁଛି, ଏବେ ତ ମୁଁ ଆସୁନି ପ୍ରାୟ ଟାଇମ୍, ମୁଁ ଯେତେବେଳେ ମନ ଦୁଃଖ ଥାଏ ପ୍ରାୟ ଟାଇମ୍ ଏଠି ଆସି ବସି ପଡ଼େ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପଥରଟାଏ ଅଛି, ମାନେ ତା ଉପରେ ଏମିତି ରଖିଛନ୍ତି। ଗୋଟେ ଚେୟାର ଟାଇପ୍ ରହିଛି ଲୋକ ବସିବା ପାଇଁ। ଆଉ ଏଠି ଆସିକି କିଛି ଲୋକ ବସନ୍ତି। ତ ଆସନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ତା ଭିୟୁଟା ଦେଖେଇ ଦେଉଛି, ଆମ୍ବ ତୋଟା ଭିୟୁଟା। ତ ଆପଣ ଦେଖିପାରୁଥିବେ ବ୍ୟାକ୍ ଭିୟୁର ଆମ୍ବ ତୋଟା ଭିୟୁଟା ବ୍ୟାକ୍ କ୍ୟାମେରାର। ସେଠି ଗୋଟେ ତେନ୍ତୁଳି ଗଛ ଅଛି। ଆଉ ତେନ୍ତୁଳି ହେଇଛି କି ନାହିଁ, ମୁଁ ତ ସେଟା ଜାଣିନି। ଏଇଟା ଆମ୍ବ ଗଛ। ଏଠି ଏଇଠି ଆମ୍ବ ବାହିଟା ଯେମିତି ଆସିଛି, ପିଲାମାନେ ଏଠି ଆସିକି ଖେଳନ୍ତି। ମାନେ ଏଇଟା ଆହୁରି ଲମ୍ବା ଥିଲା ଆଉ ଏଥିରେ ପତ୍ର ହିଁ ଥିଲା। ପତ୍ର ତ ନାହିଁ ନା ଅବିକା, ତ ଥୁଣ୍ଟା ହେଇଯାଇଛି ସେ ପୁରା। ଏଠି ପିଲା ଆସନ୍ତି ଏବଂ ଖେଳନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ତ ସବୁ ଭିୟୁ। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ତେନ୍ତୁଳି ଯେମିତି। ତ ଦେଖିପାରୁଥିବେ ଇମିଲ ଗଛକୁ, ଇମିଲି ଅଛି, ଇମିଲି ଅଛି, କିନ୍ତୁ ଇମିଲି ବେଶୀ ବହୁତ ଦୂରରେ ଅଛି। ଯେହେତୁ ମୁଁ ଏକୁଟିଆ ଆସିଛି, ତ ମୁଁ କିଛି ପାରିପାରିବିନି, କାହିଁକିନା ଆପଣ ଭିଡ଼ିଓ ଦେଖିପାରିବେନି। ତ ଆସିଛି, ଇମିଲି ବେଶୀ କିଛି ନାହିଁ, ତେନ୍ତୁଳି କମ୍ କମ୍ ଅଛି, ବହୁତ ଦୂରରେ ଅଛି, ପାଖାପାଖି ନାହିଁ। ଦେଖନ୍ତୁ, ପାଖାପାଖି ନାହିଁ, ବହୁତ ଦୂରିଆ ସବୁ ଅଛି। ବୋଲୁଅ ଟେକା ମାରିଲେ ଯାଇ ପଡ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.